ବାନରା ସେବା ଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ଓ ପାଠ୍ୟ ପୁସ୍ତକ ବଣ୍ଟନ। ସୁକିନ୍ଦାସ୍ଥିତ ବାନରା ସେବା ଫାଉଣ୍ଡେସନ ପକ୍ଷରୁ ସଂସାଇଲ ପଞ୍ଚାୟତ ଅଧୀନସ୍ଥ ନାକଦେଇ ଗ୍ରାମର ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ ସହିତ କମ୍ବଳ ଓ ଅଙ୍ଗନବାଡ଼ି ପିଲାଙ୍କୁ ପାଠ୍ୟ ଉପକରଣ ଓ ପାଠ୍ୟ ପୁସ୍ତକ ବଣ୍ଟନ କରାଇଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସେମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଅନେକ ପ୍ରକାର ପ୍ରୟାସ ଜାରି ରହିଛି। ଏହି ଅଞ୍ଚଳର ଅଧିବାସୀଙ୍କ ଅର୍ଥ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପ୍ରତିରକ୍ଷା ଓ ଆଗ୍ନିକ ସେବାରେ ଚାକିରି କରାଇବା ଲକ୍ଷ୍ୟରେ ସଂଗଠନ ପକ୍ଷରୁ ସୁକିନ୍ଦା ଡିଫେନ୍ସ ଫିଜିକାଲ ଏକାଡେମୀ ନାମରେ ଏକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ ସେମାନଙ୍କୁ ଅତି କମ ମୂଲ୍ୟରେ ଖାଇବା ରହିବା ସୁବିଧା ସହ ଶାରୀରିକ ଓ ଲିଖିତ ପରୀକ୍ଷା ପାଇଁ ତାଲିମ ପ୍ରଦାନ କରାଯାଉଛି। ଗତ 3 ବର୍ଷ ମଧ୍ୟରେ ସେଠାରେ ରହୁଥିବା 15ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସଂଗଠନର ସଭାପତି ଜଙ୍କ ବାନରା, ସମ୍ପାଦକ ସିଙ୍ଗରାଇ ବାନରା, ଯୋଗେନ୍ଦ୍ର ବାନରା, ଯାଦବ ହେମ୍ବ୍ରମ, ବିଜୟ ବାନରା, ଡିବୁରୁ ହେମ୍ବ୍ରମ, ଅଙ୍ଗନବାଡ଼ି ଦିଦି ସରସ୍ୱତୀ ଜାରିକା, ସ୍ଥାନୀୟ ସରପଞ୍ଚ ମନମୋହନ ସିଂ ବାନରାଙ୍କ ସମେତ ଅନେକ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।